କ୍ୟାମେରାର ଲେନ୍ସରେ ବଡ଼ ଦେଖାଯାଉଥିବା ଏହି ମୂର୍ତ୍ତିଗୁଡ଼ିକ ଖାଲି ଆଖିରେ ଦେଖିବା କଷ୍ଟ। ଆଖିରେ ଜବକାଚ ଲଗାଇ ଏଗୁଡ଼ିକୁ ତିଆରି କରିଛନ୍ତି ଯାଜପୁର ସଦର ବ୍ଲକ ନାଥସାହି ଗ୍ରାମର ଯୁବଶିଳ୍ପୀ ରାକେଶ ପାତ୍ର। ଜବକାଚ ଲଗାଇ ଦେଖିଲେ ହିଁ ଜାଣି ହେଉଛି ଯେ ବିଗ୍ରହଗୁଡ଼ିକର କାରୁକାର୍ଯ୍ୟ। ଧ୍ୟାନ ଓ ଯତ୍ନର ସହିତ ରାକେଶ 3.5 ସେଣ୍ଟିମିଟର ଉଚ୍ଚ ଭଗବାନ ବୁଦ୍ଧଙ୍କ ଧ୍ୟାନମଗ୍ନ ମୂର୍ତ୍ତି ଗଢ଼ି ଏକ୍ସକ୍ଲୁସିଭ୍ ୱାର୍ଲ୍ଡ ରେକର୍ଡ ହାସଲ କରିଛନ୍ତି। ଏହା ସହିତ ନିମ୍ବ କାଠିକୁ ବ୍ୟବହାର କରି 0.5 ସେଣ୍ଟିମିଟର ଉଚ୍ଚତାର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଓ ଭଗବାନ ସୁଦର୍ଶନଙ୍କ ବିଗ୍ରହ ନିର୍ମାଣ କରି ଲୋକଲୋଚନକୁ ଆସିଛନ୍ତି ରାକେଶ। ମୋର ମନରେ ଆସିଲା କି ମୁଁ ସମସ୍ତ ବଡ଼ ବଡ଼ ମୂର୍ତ୍ତି ବା ଯେକୌଣସି କଳା ତିଆରି କରୁଛନ୍ତି, ମୋର ସବୁଠୁ ଲକ୍ଷ୍ୟ ରହିଲା କି ସବୁଠାରୁ ଛୋଟରୁ ଛୋଟ ଅତି ମୁଁ ତିଆରି କରିକି ସାରା ଜଗତକୁ ଦେଖାଇ ପାରିବି, ଏହା ମୋର ଲକ୍ଷ୍ୟ। ଏକ୍ସକ୍ଲୁସିଭ୍ ୱାର୍ଲ୍ଡ ରେକର୍ଡ ପାଇଛି ଏକ କ୍ଷୁଦ୍ର ବୁଦ୍ଧ ମୂର୍ତ୍ତି ତିଆରି କରି, ଏହା ଗର୍ବର କଥା। ଖାଲି ଯାଜପୁର ଜିଲ୍ଲା ନୁହଁ, ଏ ସମଗ୍ର ଓଡ଼ିଶା ପାଇଁ ଗର୍ବ। ରାକେଶଙ୍କ ପାପୁଲି ଉପରେ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ଚତୁର୍ଦ୍ଧା ମୂର୍ତ୍ତି ଓ ଭଗବାନ ବୁଦ୍ଧ। ସୂକ୍ଷ୍ମ ଓ ସୁନ୍ଦରତା ସାଙ୍ଗକୁ ନିଆରା ପ୍ରସ୍ତୁତି ଦର୍ଶକଙ୍କୁ ଆକର୍ଷିତ କରିବାର କ୍ଷମତା ରଖିଛି। କାନ୍ଥରେ ଚିତ୍ର ଆଙ୍କୁଆଙ୍କୁ ମୂର୍ତ୍ତି କଳାରେ ଏଭଳି ଦକ୍ଷ ହୋଇପାରିଛନ୍ତି ରାକେଶ। ପ୍ରାକୃତିକ ପରିବେଶ ଘେରା ପରିବେଶରେ ଶୈଶବ କିଶୋର ଓ ଯୌବନ ବିତାଉଥିବା ରାକେଶ ପ୍ରକୃତି ପ୍ରେମରେ ପଡ଼ି ଚିତ୍ରକଳା ପ୍ରତି ରୁଚିକୁ ବିକଶିତ କରାଇଛନ୍ତି। କିଛି ଗୋଟିଏ ନିଆରା କରିବା ପାଇଁ କ୍ଷୁଦ୍ର ମୂର୍ତ୍ତି ନିର୍ମାଣରେ ନିୟୋଜିତ ରହି ସୃଷ୍ଟି କରିଛନ୍ତି ବିସ୍ମୟ। ହାତରେ ଧରି ହେଉନଥିବା ଆକାରର ବିଗ୍ରହରେ ତୁଳି ଓ ରଙ୍ଗର କୁହକ ସ୍ପର୍ଶ ଦେଇ ଆକର୍ଷଣୀୟ କରାଇଛନ୍ତି ରାକେଶ। ରାକେଶଙ୍କ ମା କୌଶଲ୍ୟା ପାତ୍ର କହିଛନ୍ତି ପୁଅର ଏଭଳି କାମ ବହୁତ ଖୁସି ଦେଉଛି। ଆଉ ସେ 3-4 ଦିନ ଆଗେ କରିଛି ସେ ଛୋଟିଆ ମୂର୍ତ୍ତିଟାକୁ, ଆଉ ତା ଦେହରେ ବି କଲେଜ ଯାଉଛି, ତା ଦେହରେ ବି ଆଙ୍କିବାକୁ ଯାଉଛି, ଆଉ ଠାକୁର ବି କରୁଛି, ଏମିତି ସବୁ କରୁଛି। ଆଉ ବହୁତ ଖୁସି ଅଛୁ, ଡାକୁଛୁ ଭଗବାନ କେମିତି ଉପରକୁ ଯାଉ, ଭଲ କରୁ। ସବୁଠାରୁ କ୍ଷୁଦ୍ର ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଯାଜପୁର ମାଟିର ପୁଅ ରାକେଶଙ୍କ ସ୍ୱପ୍ନ ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡ। କେବେ ରାକେଶ ତାଙ୍କର ଏହି ସ୍ୱପ୍ନକୁ ପୂରା କରିବେ ତାହା ହିଁ ଏବେ ଅପେକ୍ଷା। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।